ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଥିକା। 25 ବର୍ଷ ପୂର୍ବେ ମାଲକାନଗିରି ଏକ ଛୋଟ ଗାଁରେ ଜନ୍ମ ହେଇଥିଲା ଏହି ଝିଅଟି। ଗାଁରେ ରହିକି ହିଁ ସେ ପଢ଼ାପଢ଼ି କରିଛି। ଗାଁ ପାଣି ପବନରେ ହିଁ ସେ ବଡ଼ ହେଇଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ ରହିକି ସେ ତା ଜୀବନ ଅତିବାହିତ କରିଛି। ତାପରେ ପଢ଼ା ସୂତ୍ରରେ ଗାଁଠୁ ଦୂରେଇ ଯାଇଛି। ତ ଚାଲନ୍ତୁ, ଆଜି ଜାଣିବା ଗାଁରେ ରହିଲେ କ'ଣ ସୁବିଧା। ପ୍ରଥମତଃ ଫ୍ରେଶ୍ ଏୟାର, ଯେଉଁଟାକି ଟାଉନରେ ଦୁର୍ଲଭ। ଏଇଟାକୁ ବଙ୍ଗଳାରେ କୁହନ୍ତି ଶିକାକନ୍ଦ ଗାଛ, ଯାହାର ବହୁତ ହି ଆୟୁର୍ବେଦ ବ୍ୟବହାର ରହିଛି ଏବଂ ଗାଁରେ ପ୍ରାୟତଃ ସମସ୍ତେ ଏହାକୁ ଔଷଧ ଭାବରେ ବ୍ୟବହାର କରନ୍ତି। ଆପଣ ଗାଁ ବାଡ଼ିରେ ପାଇବେ ଏମିତି ସାରୁ ଗଛ, କଦଳୀ ଗଛ, ନଡ଼ିଆ ଗଛ, ପଲା ଗଛ ବା ଅଳସୀ ଗଛ ଏବଂ ସମସ୍ତଙ୍କ ପ୍ରିୟ ସଜନା ଶାଗ। ଏହାକୁ ଆପଣ ଫ୍ରିରେ ପାଇବେ। ଜାଳେଣୀ ଭାବରେ ଆପଣ ବ୍ୟବହାର କରିପାରିବେ ବା ବନେଇ ପାରିବେ ଗୋବରରେ ଘୁଟ। ନିଜ ଘରେ ନଥିଲେ ପଡ଼ିଶା ଘରଠୁ ଆପଣ ପାଇବେ ଟକ୍ ଫଳ, ସୁପାରି, ଏମିତି ଅନେକ ଜିନିଷ। ଏହା ହେଉଛି ଆମ ଗଛର ପାଚିଲା କଦଳୀ ଏବଂ ମୁଁ ନିଜେ ବନେଇଥିଲି ଏଇ ଗୋବରରେ ଘୁଟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।